ଭାଇ କଣ ଏତେ ହସୁଛ କଣ ଦେଖୁଛ କି? ରିଲ ଗୋଟେ ମଜା ରିଲଟା ଦେଖୁଥିଲି। ହଁ ମୁଁ ଟିକେ ଆଗକୁ ଆସେ। ଯାଆନ୍ତୁ କୋଉ ଯାଆନ୍ତୁ ମାନେ କଣ ଯାଆନ୍ତୁ ମାନେ ଠିଆ ହୁଅନ୍ତୁ ତାହେଲେ ଦେଖିବା ରିଲ କଣ ପାଇଁ ଦେଖିବା। ଠିଆ ହେବି? ମୁଁ ତ ଆଗକୁ ଯିବି ଏଠି କାହିଁ ଠିଆ ହେବି ମୁଁ? ଯିବେ, ଯାଆନ୍ତୁ। ଯେ ମୁଁ ଯାଏ ନ ଯାଏ ତମେ କହିଲା ହେଲା କିଏ? गजब आदमी है यार कौन कहा ମୁଁ ଆଗକୁ ଯିବି। ହଉ ତାହେଲେ କଣ ଆଗରେ ପାଇଁ? ଏପଟେ କଣ ପାଇଁ? ତମେ କହିବ କଣ ପାଇଁ? ହଉ ତାହେଲେ ଆପଣ ଯାଆନ୍ତୁ ଆଗକୁ ଯାଆନ୍ତୁ ସିଧା। ଯାଆନ୍ତୁ ଫାନ୍ତୁ ନାହିଁ। ମୁଁ କହୁଛି ଯେ ମୁଁ ଆଗକୁ ଯାଉଛି ତମେ କହିଲା ହେଲା କିଏ ଯାଆନ୍ତୁ ବୋଲି? साले तू ଠିଆ ଠିଆ ହେବେ ମାନେ କଣ? ମୁଁ ଆଗକୁ ଯିବି। ହଉ ତାହେଲେ ଯାଆନ୍ତୁ। କଣ ପାଇଁ? ତମେ କାହିଁ କହିବ? ସେଇପଟେ ଯଦି ଯିବେ ସେଇପଟେ। ତମେ କାହିଁ କହିବ? ତମେ କାହିଁ କହିବ? ମୁଁ କହିଲି ମୁଁ ଆଗକୁ ଯିବି। ତମେ କାହିଁ କହିଲ? ହଉ ଯାଅ ବୋଲି। ହଉ ତାହେଲେ ଠିଆ ତମେ କହିଲ ଯାଅ ବୋଲି। ଠିଆ ହବ ତାହେଲେ। କଣ ପାଇଁ ଠିଆ ହେବି? କଣ ପାଇଁ ଠିଆ ହେବି? ମୋ ଘରେ ଡାକୁଛନ୍ତି। କଣ ପାଇଁ ଠିଆ ହେବି? ମୁଁ ତ କହିଲି ମୁଁ ଆଗକୁ ଯିବି ତମେ କହିଲା ହେଲା କିଏ? ନାଇଁ ଯା। କିଏ କହିଲା ବାଲା ତମେ? ଯାଆନି ଯାଆନି। କିଏ ତମେ କହିଲା ବାଲା? କିଏ କହିଲା ବାଲା? ମୁଁ ଆଗକୁ ଯିବି ମାନେ ଯିବି ହେଲା। ତମେ କିଏ କାହିଁ ତମେ କାହିଁ ହଁ କହୁଛ? ତମେ କାହିଁ ହଁ କହୁଛ? ତମେ କାହିଁ ହଁ କହୁଛ? ମୁଁ କହିଲି ମୁଁ ଆଗକୁ ଯିବି ଯିବି ନା ନାଇଁ? କଣ ପାଇଁ ଜାଣିନି? କଣ ପାଇଁ ଜାଣିନି? କଣ ପାଇଁ ଜାଣିନି?